Hello everyone, good morning. Happy Dasahara to all of you. କେମିତି ଅଛନ୍ତି ଆପଣ ମାନେ ଆଶା କରୁଛି ମାଙ୍କ କୃପାରେ ସମସ୍ତେ ଭଲରେ ଥିବେ ମୁଁ ବି ବଢିଆ ଅଛି। ଆ ଆପଣ ମାନେ ଦଶହରା ବୁଲାବୁଲି କଲେଣି କି ନା ନାହିଁ ଆଜି ମୁଁ ବାହାରି ପଡିଛି ଦଶହରା ବୁଲିବା ପାଇଁ ଆଜି ହଉଛି ଅଷ୍ଟମୀ ତ ମୁଁ କୁଆଡେ କୁଆଡେ ବୁଲାବୁଲି କରୁଛି ଆସନ୍ତୁ ଭିଡିଓଟି କଣ୍ଟିନ୍ୟୁ କରନ୍ତୁ। ଏବେ ଆମେ ପହଞ୍ଚି ଗଲୁ ଭୁବନେଶ୍ଵର ପଳାଶୁଣିରେ ଦେଖନ୍ତୁ କେତିକି ଭିଡ ଅଛି କାହିଁକି ନା ଆମେ ସକାଳୁ ସକାଳୁ ପଳେଇ ଆସିଛୁ ସେଥିପାଇଁ କି ଗହଳି ଟିକେ କମ ଅଛି। ଏବେ ଆମେ ଆସି ପହଞ୍ଚି ଗଲୁ ବମିଖାଲରେ ବମିଖାଲର ଡେକୋରେସନ ଟା ବହୁତ ହିଁ ବଢିଆ ହେଇଛି ଦେଖନ୍ତୁ ପୁରା ମୟୂର ଡିଜାଇନ ଏବେ ଆସି ଆମେ ପହଞ୍ଚିଗଲୁ ରସୁଲଗଡରେ ପାହାଡ ଲୁକ୍ କରିଛନ୍ତି ଏଠି ଆଉ ଭଲ ହେଇଛି ରସୁଲଗଡରେ ବି ସବୁ ବର୍ଷ ଭଲ ହୁଏ। ଏବେ ପହଞ୍ଚିଗଲେ ଶହୀଦ ନଗରରେ ଶହୀଦ ନଗର ଗେଟ୍ଟା ପୁରା ମସ୍ତ କରିଛନ୍ତି। ଭିତରେ ଲାଇଟ୍ ଡେକୋରେସନଟା ବି ବଢ଼ିଆ ହେଇଛି।
एबे आसी पहुँची गलु आम बरमुंडारे। एठी आम गाड़ी पार्किंग करके माँ को दर्शन पाई पलई गलु भितर को। तापर आम पलि आसलु नयापल्ली। आम सकाल 8टा साढ़े 8टा सुधा घर बाहरी पलि आसलु कहीं बहुत ही गहली हम ना से गहली माँ को दर्शन भी करहबनी। भुवनेश्वर केते जाम भुवनेश्वर कौन कटक कौन सबू जगार ही बहुत ही गहली हुए से आम सका पलि आसलु से फाँका फाँकार माँ को दर्शन कर भलरे घर को एवं रिटर्न कर। आपण मैंने दशहरा बुलाबुली कले कि ना निश्चिंत कमेंट करेंगे। रही जय जगन्नाथ।